କୁଆଡ଼େ ଯାଉଛୁ ମୁଁ ଏବେ କହିବିନି, ଆପଣ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିବେ। ଏଇଟା ଆମର ଡେଷ୍ଟିନେସନ୍ ନୁହଁ, ଚାଲନ୍ତୁ ଆମର ଡେଷ୍ଟିନେସନ୍। ଆମେ ଏବେ ପହଞ୍ଚି ଯାଇଛୁ ଏସ୍ସିବିର ଅଡିଟୋରିୟମ୍କୁ, ଯେଉଁଠାରେ କି BMW ମ୍ୟାନେଜମେଣ୍ଟର ଟ୍ରେନିଂ ଦିଆହେଉଛି। କ୍ଲାସରୁମ୍ ହଉ କି ଅଡିଟୋରିୟମ୍, ଆମେ ତ ଲାଷ୍ଟ ଲାଇନ୍ରେ ହିଁ ବସିବୁ, କାହିଁକି ନା ଲାଷ୍ଟରେ ବସିବାର ମଜା ହିଁ ଅଲଗା। ପ୍ରୋଗ୍ରାମ୍ ତ ଏଯାଏଁ ଷ୍ଟାର୍ଟ ହେଇନି, ବାକି ମୋ ସାଙ୍ଗମାନଙ୍କର ପ୍ରୋଗ୍ରାମ୍ ସବୁବେଳେ ଫୋନ୍ ଚଲେଇବା, ସେଟା କ୍ଲାସ୍ ହଉ କି ଅଡିଟୋରିୟମ୍, କ୍ୟା ଫର୍କ ପଡ଼ତା ହେ। ତାପରେ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲା, ଯେଉଁଟା କି ବହୁତ ହିଁ ଏକ୍ସାଇଟିଂ। ଏତେ ଲମ୍ବାର ଲେକ୍ଚର ପରେ ଫାଇନାଲି ଆମକୁ ଖାଇବାକୁ ମିଳିଲା, ସେଥିରେ ବି ଏତେ ଲମ୍ବା ଲାଇନ୍ ଥିଲା। ବହୁତ ପ୍ରତୀକ୍ଷା ପରେ ଫାଇନାଲି ଆମ ପାଖକୁ ଖାଇବା ପହଞ୍ଚିଲା, ଆଉ ଆମେ ଶାନ୍ତିରେ ଏବେ ଖାଉଛୁ। ଖାଇବା ନେଇ ସାରିଲା ପରେ ବି ଫଟୋ ଟିକେ କ୍ଲିକ୍ ନକଲେ କେମିତି ଖାଇବୁ ଆମେ, ତ ଫଟୋ କ୍ଲିକ୍ କରି ଆମେ ଖାଇବା ଷ୍ଟାର୍ଟ କଲୁ। 5 ମିନିଟ୍ ବି ହେବନି ଖାଇବା ଆମର ସରିଲା, ତାପରେ ବି ଆମର ଡିସ୍କସନ୍ ଚାଲିଛି କ୍ଷୀରି ଆମକୁ ମିଳିବ କି ଏକ୍ସଟ୍ରା। ଏମିତି ଭାବରେ ଆମର BMW ର ଟ୍ରେନିଂ ସରିଲା ଆଉ ଆମେ ହଷ୍ଟେଲ।